ସ୍ୱାମୀ ଗାଁକୁ ବୁଲିବାକୁ ଯାଇଥିବା ବେଳେ ପତ୍ନୀ ଅନ୍ୟ ଜଣେ ଯୁବକଙ୍କୁ ବିବାହ କରିଥିବାର ଅଭିଯୋଗ ଆସିଛି। ଏଭଳି ଏକ ଅଭିଯୋଗ ଆଣି ରାଉରକେଲା ରଘୁନାଥପାଲି ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ସାରନଗରରେ ରହୁଥିବା ମନଞ୍ଜୟ ଚୌବେ ନାମକ ବ୍ୟକ୍ତି। ମନଞ୍ଜୟ ନିଜ ପତ୍ନୀ କହୁଥିବା ସମ୍ପୃକ୍ତ ମହିଳାଙ୍କ ନାଁରେ ଦ୍ୱିତୀୟ ବିବାହର ଅଭିଯୋଗ ଆଣିଛନ୍ତି। ଥାନାରେ ଏତଲା ଦିଆଯିବା ସହିତ ସମ୍ପୃକ୍ତ ମହିଳାଙ୍କୁ କୋର୍ଟ ମ୍ୟାରେଜ୍ କରିଥିବା ପ୍ରମାଣପତ୍ର ମଧ୍ୟ ଦାଖଲ କରିଛନ୍ତି ସେ। ସେପ୍ଟେମ୍ବର 12, 2016 ସମ୍ପୃକ୍ତ ମହିଳାଙ୍କୁ ବିବାହ କରିଥିଲେ ମନଞ୍ଜୟ ଚୌବେ। ଉଭୟ ବିବାହ ପରେ ରାଉରକେଲା ସିଭିଲ୍ ଟାଉନସିପ୍ରେ ରହୁଥିଲେ। ବାପ ଘରକୁ ଯିବାକୁ କହି ଗତ ମାର୍ଚ୍ଚ 4 ତାରିଖରେ ପତ୍ନୀ ଅନ୍ୟ ଜଣେ ଯୁବକଙ୍କ ସହିତ ବିବାହ କରିଥିବାର ଅଭିଯୋଗ କରିଛନ୍ତି। ମହିଳା ଜଣଙ୍କୁ କୋର୍ଟ ମ୍ୟାରେଜ୍ କରିଥିବାରୁ ପ୍ରେସ୍ ମିଟ୍ ଡାକି ନ୍ୟାୟ ଦାବି କରିଛନ୍ତି ମନଞ୍ଜୟ ଚୌବେ। ଲଭ୍ ମ୍ୟାରେଜ୍ କରିଥିଲି, ସେ ଲଭ୍ କରିଲେ ପାଇଁ ସେ ହେଉଛି ଖଣ୍ଡାୟତ ଓଡ଼ିଆ, ମୁଁ ହେଉଛି ବିହାରୀ ବ୍ରାହ୍ମଣ। ମୋ ଘର ଲୋକ ରାଜି ହେଲେ ନାହିଁ, ଯେହେତୁ ମୋ ଘର ଲୋକ ରାଜି ହେଲେ ନାହିଁ, ମୁଁ ଘର ଛାଡ଼ି କରି ତା ସାଙ୍ଗେ ବାହା କରି କୋର୍ଟ ମ୍ୟାରେଜ୍ ସିଭିଲ୍ ଟାଉନରେ ରହୁଥିଲି। ମୁଁ 4 ତାରିଖ ସେ ଫୋନ୍ କରିଥିଲି, ସେ ଜମା 200-300 ପାଖାପାଖି କଲ୍ କରିଲେ ସେ ଉଠିଲା ନାହିଁ। ମୁଁ ଭାବିଲି କି କିଛି ମୋ ସାଙ୍ଗରେ ଅନୁନି ହେଲା, ସେ ଡିଭୋର୍ସ ବି କଲାନି, ସେ ନୂଆ ମ୍ୟାରେଜ୍ କରିନେଲା। ମୋତେ ନ୍ୟାୟ ଦରକାର ଆଜ୍ଞା, ମୁଁ ଏବେ କ'ଣ କରିବି।